ନମସ୍କାର, ଜୟ ଜଗନ୍ନାଥ। ପିସିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ଆଗକୁ ନବମୀ ଆସୁଛି, ନବରାତ୍ରି ପୂଜା ମାଆଙ୍କର, ତ ଆମେ ବନାଇବା ସ୍ପେଶାଲ ମଖାନେ କ୍ଷୀରି। ମଖାନେ କ୍ଷୀରି ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ପ୍ୟାନରେ କିଛି ଘିଅ ନେଇଯାଇଛି। ଦେଖନ୍ତୁ, ଘିଅଟି ଟିକେ ଗରମ ହେଇ ଆସିଲା ପରେ ସେଥିରେ କିଛି ଆଲମଣ୍ଡ ଏବଂ କିଛି କାଜୁକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ଦେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସଟି ଆମର ଲାଲ ହେଇଗଲାଣି। ଲାଲ ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ତାପରେ ସେଥିରେ ବଳି ଯାଇଥିବା କିଛି ଘିଅରେ ମଖାନେ ପକେଇ ତାକୁ ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମଖାନେଟି ଧୀରେ ଧୀରେ ଆମର ଭାଜି ହେଇଗଲାଣି। ଭାଜି ହେଇସାରିଲା ପରେ ମଖାନେଟିକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ତାପରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଉ ମଖାନେକୁ ଗୋଟେ ବ୍ଲେଣ୍ଡିଂ ଜାରକୁ ଦେଇ ତାକୁ ଟିକେ ପାଉଡର ବନେଇଦେବା। ଦେଖନ୍ତୁ, ଏଠି ଆମର ଡ୍ରାଏ ଫ୍ରୁଟ୍ସ ବନିଗଲାଣି। ତାପରେ ଗୋଟେ ପ୍ୟାନରେ ମୁଁ ଏଠି ଅଧ ଲିଟର କ୍ଷୀର ନେଇଯାଇଛି। ତା କ୍ଷୀରଟିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଟିକେ ଗରମ ହେଇସାରିଲା ପରେ ତାକୁ ଏମିତି ଟିକେ ଚାମଚରେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ଏଠି ଆମର କ୍ଷୀରଟି ଟିକେ ଭଲ ଭାବରେ ଫୁଟି ଆସିଲାଣି। ଭଲ ଭାବେ ଫୁଟି ଆସିଲା ପରେ ଆମର ଡ୍ରାଏ ଫ୍ରୁଟ୍ସକୁ ପାଉଡ଼ର ବନେଇ ରଖିଥିଲେ, ତାକୁ ଟିକେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ଏମିତି ଆମେ ମିକ୍ସ କରିବା, ଯେପର୍ଯ୍ୟନ୍ତ ସିଏ ଭଲସେ ହେଇଯିବ। ସେମିତି ଆମେ ୟାକୁ ଏମିତି ଗୋଳେଇ ଦେବା। ତାପରେ ଏଥିରେ ଆମେ ଚିନିକୁ ଆଡ଼୍ କରିବା। ଚିନିକୁ ଆଡ଼୍ କରିସାରିଲା ପରେ ଆକୁ ଆଉ ଥରେ ଭଲସେ ଏମିତି ମିକ୍ସ କରିଦେବା, ଚିନିଟି ମିଶିଯିବ। ତାପରେ ଭାଜିକି ରଖିଥିବା ମଖାନେକୁ ଟିକେ ଭଲସେ ଦର ଦର ଛେଚା କରି ତାକୁ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିବା ପରେ ତାକୁ ଭଲସେ ଏମିତି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ଟିକେ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠି କ୍ଷୀରିଟି ଆମର ଭଲ ଭାବରେ ଫୁଟି ଆସିଲାଣି। କ୍ଷୀରିଟି ହେଇସାରିଲା ପରେ ଆମେ ସେଥିରେ ରଖିଥିବା ଇଲାଇଚି ପାଉଡ଼ରକୁ ଆଡ଼୍ କରିଦେବା। ତାପରେ ତାକୁ ଏମିତି ଟିକେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ରେଡ଼ି ହେଇଗଲା ଆମର ମଖାନେ କ୍ଷୀରି। ଆପଣମାନେ ଏଇ କ୍ଷୀରିକୁ ମାଆଙ୍କ ପାଖରେ ପ୍ରସାଦ ରୂପରେ ଭୋଗରେ ବି ଲଗେଇ ପାରିବେ, ପ୍ଲସ୍ ଆପଣମାନେ ଚାହିଁଲେ ବି ଆକୁ ଖାଇ ବି ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ